ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଆମର ପ୍ରାଚୀନ ପରିବାର ଭିତରେ ପାରିବାରିକ ବ୍ୟବସ୍ଥା ବିଶ୍ୱର ଆଦର୍ଶ ବ୍ୟବସ୍ଥା। ସଂସ୍କୃତରେ ଗୋଟେ ସୁନ୍ଦର କଥା ଜଣେ କବି କହିଲେ, ସାନନ୍ଦମ ସଦନମ ସୁତାଶ୍ଚ ସୁଧୟ କାନ୍ତା ପ୍ରିୟା ଲାଭିନୀ। ତ ଘରର ମୁରବୀ ଆଗ ଚିନ୍ତା କରେ, ମୁଁ ମୋର ବାଣୀ ଦ୍ୱାରା, ବିଚାର ଦ୍ୱାରା, ବ୍ୟବହାର ଦ୍ୱାରା ଘରେ ଅଯଥା ଅଶାନ୍ତି ସୃଷ୍ଟି ହେବାର କୌଣସି କାର୍ଯ୍ୟ କରିବି ନାହିଁ। ଛୋଟ ଛୋଟ ପିଲାମାନଙ୍କ ଭିତରେ ଆମେ ସଂସ୍କାର ଦେଇପାରୁ। କାହିଁକି ଦେଇପାରୁନେ ନା, ଆମେ ସେମାନଙ୍କ ଭିତରେ କୃତଜ୍ଞ ହବାର ବିଚାରଧାରା କରିପାରୁ। କେହି କାହା ଉପରେ ନିଜ ବିଚାର ଲଦି ଦେବାର ପ୍ରୟାସ କରିବେ। ଆମେ ସମସ୍ତେ ଯଦି ପରମାତ୍ମାଙ୍କୁ ମାନିବା, ଈଶ୍ୱରଙ୍କର ଦାନକୁ ସ୍ୱୀକାର କରିବା, ତେବେ ଘରେ ମଧ୍ୟ ପ୍ରତ୍ୟେକଙ୍କର ଦାନ ଆମକୁ ଦେଖାଯିବ। ତେଣୁ ଘରେ ଯିଏ ଗୃହିଣୀ ଅଛନ୍ତି, ସେ ବୋହୂ ହୁଅନ୍ତୁ କି ଶାଶୁ ହୁଅନ୍ତୁ, ଏ ଦୁଇ ଜଣଙ୍କର ବହୁତ ବଡ଼ ଭୂମିକା, କାରଣ ସେମାନେ ହିଁ ପରିବାରକୁ ଯୋଡ଼ି ପାରିବେ। ନମସ୍ତେ। ଗୋଟେ ସୁନ୍ଦର କଥା ଓଡ଼ିଶାର ପ୍ରଥିତ ଯଶା କବି, ଭକ୍ତ କବି ମଧୁସୂଦନ ରାଓ ଏକ ଆଦର୍ଶ ପରିବାରର ସୁନ୍ଦର ଚିତ୍ର ତାଙ୍କର ଛୋଟ କବିତାରେ ଆଙ୍କିଛନ୍ତି। ସେଇଥିରେ ସେ ଲେଖିଛନ୍ତି, ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଭାରତୀୟ ଋଷିମୁନିମାନେ ମଧ୍ୟ ଇଟା ପଥରରେ ନିର୍ମାଣ ବିରାଟ ଅଟ୍ଟାଳିକାକୁ ଏକ ସୁନ୍ଦର ଘର ବୋଲି କହିନାହାନ୍ତି। ଘରର ସଦସ୍ୟମାନଙ୍କ ପାରସ୍ପରିକ ବ୍ୟବହାର ତାହା ହିଁ ଗୃହର ପରିଚୟ ଅଟେ। ମହାଭାରତ ଏକଥା ମଧ୍ୟ କୁହାହେଲା, ନ ଗୃହಂ ଗୃହମିତ୍ୟାହୁ ଗୃହିଣୀ ଗୃହମୁଚ୍ୟତେ। ଯେଉଁ ପରିବାରରେ ପ୍ରତ୍ୟେକ ସଦସ୍ୟମାନଙ୍କ ଭିତରେ, ଭକ୍ତ କବି କହିଲେ, ପରସ୍ପର ସ୍ନେହ ଅଛି। ପରସ୍ପର ସ୍ନେହ କେତେବେଳେ ଆସିବ? ଆମର ପ୍ରାଚୀନ ପରିବାର ଭିତରେ ପାରିବାରିକ ବ୍ୟବସ୍ଥା ବିଶ୍ୱର ଆଦର୍ଶ ବ୍ୟବସ୍ଥା। କମ ସେ କମ ଗୋଟେ ଘରେ ତିନି ପିଢ଼ିର କଥା କୁହାଯାଇଛି, ଯୋଉଠି ବାପା ମା ଥିବେ, ପୁଅ ଝିଅ କି ପୁଅ ବୋହୂ ଝିଅ ଇତ୍ୟାଦି ଥିବେ ଏବଂ ନାତି ନାତୁଣୀ ପର୍ଯ୍ୟନ୍ତ ଥିବେ। ଏ ତିନି ପିଢ଼ି ଭିତରକୁ ନେଇକି ଆମର ପାରିବାରିକ ବ୍ୟବସ୍ଥା। ଆଉ ଏମାନଙ୍କ ଭିତରେ ପରସ୍ପର ସ୍ନେହ କେତେବେଳେ ଆସିବ? ଏକ ସାମାନ୍ୟ ଛୋଟିଆ କଥା, ଆମର ଅନ୍ୟ ପ୍ରତି ସ୍ନେହ ସେତେବେଳେ ହୁଏ ଯେତେବେଳେ ଜଣେ ବ୍ୟକ୍ତି ଦ୍ୱାରା ଆମେ କୃତଜ୍ଞ ହଉ, ଆମେ ଉପକୃତ ହଉ ଏବଂ ସେ ଉପକୃତ ହେଇଥିବାର ଜ୍ଞାନ ଆମ ଭିତରେ ରହେ। ତ ପରିବାର ଭିତରେ ପରସ୍ପର ସ୍ନେହ କେତେବେଳେ ହବ? ଦୁଇଟି କଥା। ଆମେ ଯଦି ଘରର ସଦସ୍ୟମାନଙ୍କର ପରିବାର ପ୍ରତି, ଘର ପ୍ରତି, ଆମ ନିଜ ପ୍ରତି ଅବଦାନକୁ ସ୍ମରଣ କରିବା, ସେତେବେଳେ ଆମ ଭିତରେ ସ୍ନେହ ଆସିବ, ଆମ ଭିତରେ ଶ୍ରଦ୍ଧା ଆସିବ। ଆଉ ଆମେ ଯଦି ଘରର ସଦସ୍ୟମାନଙ୍କର ଛୋଟିଆ ଛୋଟିଆ ଦୋଷ ଦୁର୍ଗୁଣକୁ କେବଳ ଧରି ବସିବା, ତାକୁ ଗାଇ ବସିବା, ତା ବିଷୟରେ ହିଁ ଚିନ୍ତା କରି ବସିବା, ଆମ ଘରଟେ ଛାରଖାର ହେଇଯିବ। ତ ଘରକୁ ନିର୍ମାଣ କରିବାକୁ ହେଲେ ଯେଉଁମାନେ ଘରର ଗୃହକର୍ତ୍ତା ଗୃହକର୍ତ୍ରୀ ଅଛନ୍ତି, ସେମାନଙ୍କୁ ପ୍ରୟାସ ଆରମ୍ଭ କରିବାକୁ ପଡ଼ିବ। ସଂସ୍କୃତରେ ଗୋଟେ ସୁନ୍ଦର କଥା ଜଣେ କବି କହିଲେ, ସାନନ୍ଦମ ସଦନମ ସୁତାଶ୍ଚ ସୁଧୟ କାନ୍ତା ପ୍ରିୟା ଲାପିନୀ। ଘରେ ସବୁବେଳେ ପ୍ରଥମ କଥା ହେଲା ଯେମିତି ଆନନ୍ଦର ପରିବେଶ ରହିବ। ଆନନ୍ଦର ପରିବେଶ କେମିତି ରହିବ? ଯଦି ଆମେ ସମସ୍ତେ ଆନନ୍ଦ ପାଇଁ ଯତ୍ନବାନ ହବା। ଆଜିର ସ୍ଥିତିରେ ଆମେ ଦେଖୁଛେ ଘରେ ଅଶାନ୍ତି କାହିଁକି ହେଉଛି? ଛୋଟ କଥାଟେ, ଘରର କୌଣସି ଜିନିଷ ଆମେ ପିଲାଙ୍କୁ ଶିଖେଇଲେନି କି ଆମ ନିଜ ଜୀବନରେ ଆସିଲାନି, ପ୍ରତ୍ୟେକ ପଦାର୍ଥକୁ ଶୃଙ୍ଖଳିତ ଭାବରେ ରଖିବା। ଯାହାଦ୍ୱାରା ଯେତେବେଳେ କୌଣସି କାର୍ଯ୍ୟ ଆବଶ୍ୟକ ପଡ଼ିବ, ସେତେବେଳେ ପ୍ରାପ୍ତି ହେବ। ଏ ଅଭ୍ୟାସ ଗୁଡ଼ିକ ଛୋଟବେଳୁ କରିବାକୁ ପଡ଼େ ଏବଂ ଯେକୌଣସି ଅଭ୍ୟାସ ଆମେ ପିଲାମାନଙ୍କ ଦ୍ୱାରା ଭଲ ଅଭ୍ୟାସ କରେଇବାକୁ ଚାହୁଁଛେ, ଆମେ ଯେଉଁମାନେ ଘରର ମୁରବୀ ଅଛେ, ଆମମାନଙ୍କ ଦ୍ୱାରା ପ୍ରଥମେ ତାହା ବ୍ୟବହାରରେ ଆସିବା ଆବଶ୍ୟକ। ଆମେ କହିବା, ଘରେ ମଧୁର ଭାଷା ରହୁ, ଆନନ୍ଦ ରହୁ। ତ ଘରର ମୁରବୀ ଆଗ ଚିନ୍ତା କରିବେ, ମୁଁ ମୋର ବାଣୀ ଦ୍ୱାରା, ବିଚାର ଦ୍ୱାରା, ବ୍ୟବହାର ଦ୍ୱାରା ଘରେ ଅଯଥା ଅଶାନ୍ତି ସୃଷ୍ଟି ହେବାର କୌଣସି କାର୍ଯ୍ୟ କରିବି ନାହିଁ ଏବଂ ବଡ଼ରୁ ସାନ, ସାନରୁ ବଡ଼, ଏ ଏକ ନିୟମ ରହିବ। ଯଦି କୌଣସି ବ୍ୟକ୍ତି ବି ଘରେ ଅଶାନ୍ତି ବିଶୃଙ୍ଖଳା ହେବା ଭଳି କୌଣସି କାର୍ଯ୍ୟ କରୁଛନ୍ତି, ଆମେ ପରସ୍ପର ଭିତରେ ବସି ତାର ସମାଧାନ କରିବା। ଆଉ ସମାଧାନ କରିବାର ଉପାୟ କ'ଣ? ଯଦି ଘରର ପ୍ରତ୍ୟେକ ବ୍ୟକ୍ତି ଈଶ୍ୱରଙ୍କୁ ମାନିବେ, ଆସ୍ତିକ ହେବେ, କର୍ମଫଳକୁ ମାନିବେ, ପରମାତ୍ମା ଆମ କର୍ମକୁ ଦେଖୁଛନ୍ତି, ଆମକୁ ନିଶ୍ଚିତ ଭାବରେ କର୍ମଫଳ ଦେବେ, ଛୋଟରୁ ବଡ଼ ଭିତରେ ଏ ସଂସ୍କାର ଭର୍ତ୍ତି ହେବ। ଆମେ ଯେକୌଣସି ଲୋକ ଯେକୌଣସି କାର୍ଯ୍ୟ କରୁ, ଆମେ ଭୁଲ କର୍ମ କଲେ ଛୋଟ ବଡ଼ ନିର୍ବିଶେଷରେ, ପରମାତ୍ମାଙ୍କ ପାଖରେ ତ ଛୋଟ ବଡ଼ ନାହିଁ, ପ୍ରତ୍ୟେକ ବ୍ୟକ୍ତିକୁ ଉଚିତ ଦଣ୍ଡ ଦେବେ। ଏ କଥା ଆମେ ସମସ୍ତେ ଜାଣିବା। ଆଉ ଏ କଥା ସମସ୍ତଙ୍କ ମସ୍ତିଷ୍କରେ ସବୁବେଳେ ରହିବାର ଉପାୟ କ'ଣ ନା ଘରେ ଆସ୍ତିକତାର ବାତାବରଣ ରହିବ। ଆମେ ସମସ୍ତେ ଯଦି ପରମାତ୍ମାଙ୍କୁ ମାନିବା, ଈଶ୍ୱରଙ୍କର ଦାନକୁ ସ୍ୱୀକାର କରିବା, ତେବେ ଘରେ ମଧ୍ୟ ପ୍ରତ୍ୟେକଙ୍କର ଦାନ ଆମକୁ ଦେଖାଯିବ। ଛୋଟ ଛୋଟ ପିଲାମାନଙ୍କ ଭିତରେ ଆମେ ସଂସ୍କାର ଦେଇପାରୁନେ। କାହିଁକି ଦେଇପାରୁନେ ନା ଆମେ ସେମାନଙ୍କ ଭିତରେ କୃତଜ୍ଞ ହେବାର ବିଚାରଧାରା କରିପାରୁନେ। ପିତା କ'ଣ କାର୍ଯ୍ୟ କରୁଛନ୍ତି, ମାତା କ'ଣ କାର୍ଯ୍ୟ କରୁଛନ୍ତି, ମାତା ପିତାଙ୍କ ବିନା ସହଯୋଗରେ ସନ୍ତାନମାନଙ୍କର ଜୀବନ କେମିତି ଦୁର୍ବିସହ, ଏ କଥା ଆମେ ଶିଖେଇ ପାରୁନେ। ଆଜି ଆପଣ ଯୁଆଡ଼େ ବି ଯାଆନ୍ତୁ, ଆମ ଆଶ୍ରମକୁ ଅନେକ ପ୍ରାପ୍ତ ବୟସ୍କ 18, 19, 20 ବର୍ଷର ପିଲା, 12, 14, 15, 16 ବର୍ଷର ପିଲା ଆସୁଛନ୍ତି ଗୋଟେ ଅଭିଯୋଗ ନେଇକିରି ଯେ ମାତା ପିତା ସେମାନଙ୍କର କର୍ତ୍ତବ୍ୟ କରୁନାହାନ୍ତି। ମାତା ପିତା ଆମକୁ ସନ୍ତାନକୁ ଜନ୍ମ ଦେଇଛନ୍ତି, ଆମର ସମସ୍ତ ଆବଶ୍ୟକତାକୁ ପୂରଣ କରିବେ। ପିଲା ଭିତରେ ମା ବାପାଙ୍କଠୁ ପାଇବାର ଭାବନା ଅଛି, କିନ୍ତୁ ମାତା ପିତା ଯାହା ଉପକାର କରିଛନ୍ତି ତା ଭିତରେ ସେ ସଂସ୍କାର ନାହିଁ। ଆମେ ତାକୁ ଶିଖେଇ ପାରିନି। ତେଣୁ ଛୋଟବେଳୁ ସୁତାଶ୍ଚ ସୁଧୟଃ କେତେବେଳେ ହେବେ, ସନ୍ତାନମାନେ ବୁଦ୍ଧିମାନ କେତେବେଳେ ହେବେ? ସେତେବେଳେ ହେବେ ଯେତେବେଳେ ଘରେ ପ୍ରତିଦିନ ପରିବାରର ସମସ୍ତ ବ୍ୟକ୍ତି ବସିବେ ଏବଂ ଉପାସନା କରିବେ। ପରିବାରର କେନ୍ଦ୍ର ପରମାତ୍ମାଙ୍କୁ ମାନିବେ, ଈଶ୍ୱରଙ୍କ ନିୟମ ଅନୁସାରେ ଆମେ ସମସ୍ତେ ଚାଲିବା ତା ପାଇଁ ଚିନ୍ତା କରିବେ ଏବଂ କେହି କାହା ଉପରେ ନିଜ ବିଚାର ଲଦି ଦେବାର ପ୍ରୟାସ କରିବେନି। ସ୍ନେହ କେତେବେଳେ ଆସେ? ଆତ୍ମୀୟତା ଯେତେବେଳେ ରହିବ। ଆତ୍ମୀୟତା କେତେବେଳେ ଆସିବ? ଯେତେବେଳେ ଆମେ ଅନ୍ୟର କଥା ବି ଶୁଣିବା। ଘରେ ସୁଖ ଶାନ୍ତି ରହିବାର ନିୟମ ହେଲା, ଆମେ ଯଦି ଗୋଟେ ଭଲ ଟିମ୍ ଲିଡର ହେବାକୁ ଚାହୁଁଛେ, ଘରର ମୁରବୀ ହେବାକୁ ଚାହୁଁଛେ, ଆମେ ସମସ୍ତଙ୍କ କଥା ଶୁଣିବା। ଆମେ କାହାରି କଥା ନ ଶୁଣି କେବଳ ଯଦି ଆମ ବିଚାରକୁ ଅନ୍ୟମାନଙ୍କ ଉପରେ ଲଦିବାକୁ ଚେଷ୍ଟା କରିବା ଏବଂ ସେମାନଙ୍କୁ ଆମ ବିଚାର ଅନୁସାରେ କାମ କରିବାକୁ ବାଧ୍ୟ କରିବାକୁ ଚାହିଁବା, ପ୍ରତ୍ୟେକ କ୍ଷେତ୍ରରେ ନିଜ କଥା ଠିକ୍, ଅନ୍ୟର କଥା ଭୁଲ, ଏହା ସ୍ଥାପିତ କରିବାକୁ ଚେଷ୍ଟା କରିବା, ପ୍ରମାଣିତ କରିବାକୁ ଚେଷ୍ଟା କରିବା, କାହାର କାହା ପ୍ରତି ଶ୍ରଦ୍ଧା ରହିବନି। ଯେତେ ଦିନ ପର୍ଯ୍ୟନ୍ତ ପିଲାମାନେ ମୁଣ୍ଡକୁ ହାତ ପାଇନି, ବାଧ୍ୟବାଧକତାରେ ହୁଏତ ଆମ କଥା ଶୁଣିପାରନ୍ତି, କିନ୍ତୁ ଅନ୍ତରର ସ୍ନେହ, ଶ୍ରଦ୍ଧା, ଭକ୍ତି ସହକାରେ ନୁହେଁ। ଦ୍ୱିତୀୟ କଥା ହେଲା, ଆଜିର ସମୟରେ ପିଲାମାନେ ଅନେକ ସାଙ୍ଗସାଥୀଙ୍କ ସହିତ ମିଶୁଛନ୍ତି। ସେଇଠୁ ଅନେକ ପ୍ରକାର ଠିକ୍ ତର୍କ ହଉ, ଭୁଲ ତର୍କ ହଉ, ନେଇକିରି ଘରକୁ ଆସୁଛନ୍ତି। ଆମେ ସେମାନଙ୍କ ତର୍କକୁ ଯଦି ଯୁକ୍ତିପୂର୍ବକ, ଉଦାହରଣ ପୂର୍ବକ ସେମାନେ ଯଦି ଭୁଲ କହୁଛନ୍ତି ତାକୁ ପ୍ରତିପାଦିତ କରିପାରିବା ନାହିଁ, ଆମେ ଜବରଦସ୍ତ ସେମାନଙ୍କ ଉପରେ ଯଦି ଥୋପିବାକୁ ପ୍ରୟାସ କରିବା, ଧୀରେ ଧୀରେ। ସେମାନଙ୍କ ମନ ଭିତରେ ଗୋଟେ ବିଦ୍ରୋହ ଆସିବ, ସ୍ନେହ ଶ୍ରଦ୍ଧାର ଭାବ ରହିବ ନାହିଁ। ତ ସ୍ନେହ ଶ୍ରଦ୍ଧାର ଭାବ ରହିବ, ପରସ୍ପର ପ୍ରତି ରହିବ ପ୍ରୀତି। କେତେବେଳେ ଜଣେ ଆଉ ଜଣଙ୍କ ସୁଖ ଦୁଃଖରେ ଠିଆ ହେବା, ଜଣେ ଆଉ ଜଣଙ୍କର ମନର କଥା ବୁଝିବା, ତାକୁ ଉଚିତ ମାର୍ଗଦର୍ଶନ କରିବା, ସମସ୍ତଙ୍କର କଲ୍ୟାଣ ଏଇଥିରେ ହେଉଛି ଏ କଥା ତାକୁ ବୁଝେଇ ପାରିବା, ପରସ୍ପର ମଧ୍ୟରେ ମଧୁର ବାର୍ତ୍ତାଳାପର ସଂସ୍କାର ରଖିବା। ସେ ଶ୍ଲୋକରେ ଗୋଟେ କଥା କୁହାହେଇଛି, କାନ୍ତା ପ୍ରିୟା ଲାପିନୀ। ସବୁଠୁ ବଡ଼ କଥା ବୁଝନ୍ତୁ, ଘରେ ଯେତିକି ପରିବାର ଅଛନ୍ତି, ଘର ଗୋଟେ ତିଆରି ହୁଏ ଆଜ୍ଞା। ଇଟା ବି ଆମେ ଲଗାଉଛେ ଅଟ୍ଟାଳିକା ପାଇଁ, ବାଲି ବି ଲଗାଉଛେ, ସିମେଣ୍ଟ ବି ଲଗାଉଛେ, ଛଡ଼ ବି ଲଗାଉଛେ, କିନ୍ତୁ ଏ ସବୁ ଗୁଡ଼ିକ ପରସ୍ପର ସହିତ ଯୋଡ଼ି ହେଇପାରନ୍ତି ନାହିଁ। ଯେତେବେଳେ ପର୍ଯ୍ୟନ୍ତ ଇଟା, ବାଲି, ଗୋଡ଼ି, ଛଡ଼ ଏସବୁକୁ ଯୋଡ଼ିବା ପାଇଁ ଉଚିତ ସିମେଣ୍ଟର ବ୍ୟବସ୍ଥା ହେଇନି। ତେଣୁ ଘରେ ଯିଏ ଗୃହିଣୀ ଅଛନ୍ତି, ସେ ବୋହୂ ହୁଅନ୍ତୁ କି ଶାଶୁ ହୁଅନ୍ତୁ, ଏ ଦୁଇ ଜଣଙ୍କର ବହୁତ ବଡ଼ ଭୂମିକା। କାରଣ ସେମାନେ ହିଁ ପରିବାରକୁ ଯୋଡ଼ି ପାରିବେ। ସନ୍ତାନ ମା ସହିତ ଯୋଡ଼ି ହେଇପାରିବ, ସ୍ତ୍ରୀ ସ୍ୱାମୀଙ୍କୁ ଯୋଡ଼ି ପାରିବ, ସନ୍ତାନକୁ ମାତା ପିତା ପିତାଙ୍କ ସହିତ ଯୋଡ଼ି ପାରିବ। ଏ ସବୁ କ୍ଷେତ୍ରରେ ମହିଳାଟିର ବହୁତ ବଡ଼ ଭୂମିକା। ଏଣୁ ଆମେ ଯେତେବେଳେ ମନେ କରନ୍ତୁ ଶାଶୁ ଶ୍ୱଶୁରର ଭୂମିକାରେ ଅଛେ, ଆମେ ବୋହୂକୁ ଯେତେବେଳେ ଝିଅ ଦୃଷ୍ଟିରେ ଦେଖିବା ଏବଂ ଝିଅ ଯେତେବେଳେ ଶାଶୁ ଶ୍ୱଶୁରଙ୍କୁ ମାତା ପିତା ଦୃଷ୍ଟିରେ ଦେଖିବ ଏବଂ ସେ ଦୃଷ୍ଟିରେ ଦେଖିବା ପାଇଁ ପାରସ୍ପରିକ ଭିତରେ ଗୋଟେ ବିଶ୍ୱାସ ଆବଶ୍ୟକ। ସେ ବିଶ୍ୱାସକୁ ଜିତିବା ପାଇଁ ଆମକୁ ଉଭୟ ପକ୍ଷରୁ କାମ କରିବାକୁ ଚେଷ୍ଟା କରିବାକୁ ପଡ଼ିବ। ସନ୍ତାନମାନେ ବି ବିଚାର କରିବେ, ଆମ କଥା ବି ଘରେ ଧ୍ୟାନ ଦିଆହେଉଛି। ବଡ଼ ଲୋକମାନେ ବି ବିଚାର କରିବେ, ମାତା ପିତା ଶାଶୁ ଶ୍ୱଶୁର ବି ଆମ ପ୍ରତି ବି ଧ୍ୟାନ ଦିଆହେଉଛି, ଗୁରୁତ୍ୱ ଦିଆହେଉଛି। ସମସ୍ତଙ୍କ ପ୍ରତି ଗୁରୁତ୍ୱ, ସମସ୍ତଙ୍କୁ ସମସ୍ତଙ୍କର ଉଚିତ ସମ୍ମାନ, ଉଚିତ ପ୍ରାପ୍ୟ ଯେଉଁ ପରିବାରରେ ଦିଆହେବ, ସମସ୍ତଙ୍କର ସମସ୍ତଙ୍କ ପ୍ରତି ସ୍ନେହ ରହିବ ଏବଂ ଆମ ପରିବାର ପୁନଃ ବୈକୁଣ୍ଠ ଭଳି ହେବ, ସ୍ୱର୍ଗ ଭଳି ହେବ, ପ୍ରୀତି, ସ୍ନେହ, ଶାନ୍ତି, ଆନନ୍ଦମୟ ହେବ। ଆସନ୍ତୁ, ଆମ ସେ ଦିଗରେ ଆମେ ଯେଉଁ ବି କ୍ଷେତ୍ରରେ ଅଛେ, ଯେଉଁ ଭୂମିକାରେ ଅଛେ, ପ୍ରୟାସ କରିବା। ଇତି ଓମ୍ ଶାନ୍ତି।